ଭଲ ଜମା ମାନୁନି ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। କଥା ଭଲ ଜମା ମାନୁନି ସିଏ ଚଗଲା ହଉଛି। ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି। ବାପଲ ଧନଲ କହିଲେ ଯେତେ ବୋଲ ତ ମାନୁନି। ପୁଅ କଣ ପଢୁଛି? ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। ହଁ ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। स्कूल खोलुनी टोकार स्कूल खोलुनी टोका भाବୁची घरे हमर पिकनिक चलीची। गेम खेली खेली मोबाइल डाटा सारुची। मोबाइल डाटा सारुची। ऑनलाइन क्लास बेला ऑफलाइन रहुची। ऑर्डर करी जोमाटो रो पिज्जा बर्गर खाउची। ପିଲା ଏତେ ଆଡଭାନ୍ସ ଅଛି? ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। ହଁ ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। टोका बुलिब कहूची, टोका बुलिब कहूची। स्कूल खोलिब न्यूज आसिले टोकार फाटुची। घर को पारिलाणी से खेल पड़िया। हाँ हाँ खेल पड़िया। कांथरे से घरे मारी करुची अड़िया। टोका कथा को भाविले बापा टेंशन बढ़ुची। ପିଲା କଣ ହେଲା ଭଳିଆ ହଉଛି? ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। ହଁ ସ୍କୁଲରେ ପଢୁଛି, ହଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ତ ଶୁଣିଲି ସ୍କୁଲଟା ଉଠି ଯାଉଛି। नमस्कार दर्शक।